କାଲି ଗୋଟେ ମେସେଜ୍ ସମସ୍ତଙ୍କୁ ଆସିଥିବ, ପ୍ରାୟ ସମସ୍ତେ ଜାଣିଥିବେ ଏବଂ ସମସ୍ତେ ଏ ମେସେଜ୍କୁ ଦେଖି ଭୟଭୀତ ଏବଂ ବିଚଳିତ ମଧ୍ୟ ହୋଇଛନ୍ତି। ଏଇଟା ସ୍ୱାଭାବିକ କଥା। ସେ ମେସେଜ୍ ଆଲର୍ଟର ସାଉଣ୍ଡ ଏତେ ପ୍ରଖର ଏବଂ ତୀବ୍ର ଥିଲା ଏବଂ ତା'ର ଭାଇବ୍ରେସନ୍ ଏତେ ପାୱାରଫୁଲ୍ ଥିଲା କି ସ୍ୱାଭାବିକ ଯିଏ ନାହିଁ ସେ ଡରିଯିବ। ମୁଁ ବି ତ ଡରି ଯାଇଥିଲି ତା ଦେହରେ ନିଶ୍ଚିତ। ଆକ୍ଚୁଆଲି ମୋତେ ଲାଗିଲା ଯେମିତି ମୋତେ ମୁଁ ମୋର ଗୋଟେ ଆଗରୁ ଗୋଟେ ମୋବାଇଲ ଥିଲା, ଯେଉଁଟାକି ମୁଁ ମୋର ଯେତେବେଳେ ସେଇଟା ବହୁତ ପୁରୁଣା ହେଇଗଲା, ସେଇଟା ମୁଁ ତାକୁ ୟୁଜ୍ କରୁଥିଲି। ସେ ମଝିରେ ଲାଷ୍ଟ ଆଡ଼କୁ ଏମିତି ହେଲା, ବ୍ୟାଟେରୀର କାପାସିଟି ଏତେ ଲୋ ହେଇଗଲା, ସେ ମୋତେ ଲାଷ୍ଟ ୱାର୍ଣ୍ଣିଂରେ ଏଇଭଳିଆ ଟାଇପ୍ର ଭାଇବ୍ରେସନ୍ ଆଉ ଆଲର୍ଟ ମୋତେ ହେଇଥିଲା। ମୁଁ ଭାବିଲି ମୋ ମୋବାଇଲଟା ସେଇଭଳି ବୋଧେ ହେଇଗଲା ପୁଣି। ମୁଁ ବି ଡରି ଯାଇଥିଲି ସେଥିପାଇଁ। ଭୟଭୀତ ହେବାର ଏଥିରେ କିଛି ନାହିଁ। ପ୍ରତ୍ୟେକ ସମସ୍ୟାର ସମାଧାନ ସେଇ ସମସ୍ୟା ଭିତରେ ହିଁ ଅଛି, ସାମ୍ନାରେ ଅଛି। ଯେମିତି ସାମ୍ନାରେ ଆମର ସମସ୍ୟା ଅଛି, ସେରକମ ସାମ୍ନାରେ ଆମର ସମାଧାନ ବି ଅଛି, ସେଇ ତାରି ଭିତରେ ଅଛି। ଆପଣ ଯିଏ ଯେଉଁମାନେ ମେସେଜଟିକି ଭଲ କରି ପଢ଼ିଥିବେ, ନିଶ୍ଚିତ ଜାଣିପାରିବେ ଥିବେ କି କ'ଣ ଏ ଭିତରେ ଅଛି ଆଉ କ'ଣ ପାଇଁ ଏଟାକୁ ମେସେଜଟିକୁ ପଠାଯାଇଥିଲା। ମେସେଜଟି ଏମିତି ଥିଲା, ମୁଁ ଆପଣଙ୍କୁ ପଢ଼ି ଶୁଣାଉଛି, ଆପଣ ନିଶ୍ଚିତ ବୁଝିପାରିବେ। ଏ ମେସେଜଟି ଟେଲିକମ୍ ସେଲ୍ ବ୍ରଡକାଷ୍ଟିଂ ତରଫରୁ ଥିଲା। ଏମିତି ଥିଲା ମେସେଜଟି: ଏମର୍ଜେନ୍ସି ଆଲର୍ଟ ଏକ୍ସଟ୍ରିମ୍। ଏହା ହେଉଛି ଟେଲିକମ୍ ବିଭାଗ, ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ୍ ମଧ୍ୟରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ। ଦେଖନ୍ତୁ କେମିତି ଲେଖିଛି: ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ୍ ପରୀକ୍ଷା କରିବାକୁ ଏହି ବାର୍ତ୍ତାଟି ପଠାଯାଇଅଛି। ଜନସାଧାରଣଙ୍କ ସୁରକ୍ଷାକୁ ବଢ଼ାଇବାକୁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ସିଷ୍ଟମ୍ ଲକ୍ଷ୍ୟ ରଖିଛି। ଆଉ ତା'ର ଟାଇମ୍ ଷ୍ଟାମ୍ପ, କେତେବେଳେ, କେଉଁ ଡେଟ୍ରେ, କେଉଁ ସମୟରେ ପଠାଇଥିଲେ, ଏଇଟା ତା'ର ଟୋଟାଲ୍ ଡିଟେଲ୍ସଟା ଦେଇଛନ୍ତି। ଏଇଟା ହେଉଛି ଆମର ଏମର୍ଜେନ୍ସି ସିଷ୍ଟମ୍ ଆଲର୍ଟ ପାଇଁ ମେସେଜଟି ଗୋଟେ ସାଧାରଣ ଭାବେ ଏଟାକୁ ସମସ୍ତଙ୍କ ମୋବାଇଲକୁ ଛଡ଼ା ଯାଇଅଛି। ଏଇଟା ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହୁଏତ କୌଣସି ଏକ ବଡ଼ ପ୍ରୋଜେକ୍ଟକୁ ନେଇ କାମ କରୁଛି, ତା ପାଇଁ ଏ ମେସେଜଟି ନିଶ୍ଚିତ ଭାବେ ସେ କରିଛି, ଯେଉଁଟାକି ଆମ ଇଣ୍ଡିଆର ପ୍ରତ୍ୟେକ ଲୋକଙ୍କ ପାଖରେ ସଠିକ୍ ସମୟରେ ସଠିକ୍ ଜିନିଷ ଏବଂ ସଠିକ୍ ବାର୍ତ୍ତା ପହଞ୍ଚିବା ପାଇଁ ଇଏ ଗୋଟେ ସାଧାରଣ ସୂଚନା ହେଇପାରେ, ଯେଉଁଟାକି ଆମର ଯେପରି ଆମର କୌଣସି ବିପର୍ଯ୍ୟୟ ଯଦି ଆମ ଆଡ଼କୁ ମାଡ଼ି ଆସୁଛି, ଏଇଟା ହୁଏତ ସେ ପାଇଁ ସେ ଆଲର୍ଟ ସେ ଆଗରୁ କେମିତି ଆପଣଙ୍କୁ ସଜାଗ ରଖିବା ପାଇଁ ସେଭଳି ରଖିପାରିବ, ସେହିପରି ସେ ସୂଚନା ଦେଇପାରିବ। ସେଇଭଳି ଗୋଟେ ଏକ ଜରୁରୀକାଳୀନ ଆଲର୍ଟ ଦେବା ପାଇଁ ସେ ନିଜକୁ ପ୍ରସ୍ତୁତ କରିଛି। ତେଣୁ ଏଥିରେ ଭୟଭୀତ ହେବାର କିଛି ନାହିଁ। ଆପଣମାନେ ଏତିକି ଧରି ନିଅନ୍ତୁ, ଆମ ସରକାର ଆମମାନଙ୍କ ପାଇଁ କିଛି ନିଶ୍ଚିତ ଭଲ ଚିନ୍ତା କରିଛି। ଧନ୍ୟବାଦ।